25 ଜାନୁଆରୀ 2026 ଆଜି କେତୁଙ୍କର ନକ୍ଷତ୍ର ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ କିଛି ଲୋକଙ୍କୁ ବହୁତ ଉପରକୁ ଉଠାଇବ ଆଉ କିଛି ଲୋକଙ୍କର କଠିନ ପରୀକ୍ଷା ନେବ। ଆଜି ମକର ରାଶିର ଦଶମ ଘରରେ ଗ୍ରହଙ୍କ ଭିଡ଼ ସହ କେତୁଙ୍କ ପ୍ରଭାବ କ'ଣ ରହିବ ଆସନ୍ତୁ ଜାଣିବା। ମେଷ ରାଶି ପାଇଁ ଚାକିରିରେ ପରିବର୍ତ୍ତନର ଯୋଗ ଅଛି କିନ୍ତୁ ମନରେ ଅଜଣା ଭୟ ରହିପାରେ। ବୃଷ ରାଶିର ଭାଗ୍ୟସ୍ଥାନ ଶୁଭ ଏବଂ ଆଧ୍ୟାତ୍ମିକ ଶାନ୍ତି ମିଳିବ। ମିଥୁନ ରାଶି ସାବଧାନ, ଅଷ୍ଟମ ଘରର କେତୁ ମାନସିକ ଭ୍ରମ ଓ ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ। କର୍କଟ ରାଶିର ବ୍ୟାପାରରେ ଲାଭ ହେବ ମାତ୍ର ପାରିବାରିକ ମତଭେଦରୁ ଦୂରେଇ ରହନ୍ତୁ। ସିଂହ ରାଶିର ଶତ୍ରୁ ପରାସ୍ତ ହେବେ ଏବଂ ଋଣ ମୁକ୍ତି ପାଇଁ ସମୟ ଶ୍ରେଷ୍ଠ। କନ୍ୟା ରାଶିର ପଞ୍ଚମ ଘରରେ ଗ୍ରହଙ୍କ ପ୍ରଭାବ ଯୋଗୁଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ତୁଳା ରାଶିର ଚତୁର୍ଥ ଘରରେ ଗ୍ରହଙ୍କ ସ୍ଥିତି ଦେବ କିନ୍ତୁ କିଛି ନୂତନ ଚିନ୍ତା ରହିବ। ବିଚ୍ଛ ରାଶିର ପରାକ୍ରମ ବୃଦ୍ଧି ହେବ ଓ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଧନୁ ରାଶିର ତୃତୀୟ ଘରର ଗ୍ରହ ଆର୍ଥିକ ଲାଭ ଦେବେ କିନ୍ତୁ କଥାରେ ସଂଯମତା ଅତ୍ୟାବଶ୍ୟକ। ମକର ରାଶିରେ ଚତୁର୍ଗ୍ରହୀ ଯୋଗ ଯୋଗୁଁ କ୍ୟାରିୟରରେ ବଡ଼ ସୁଯୋଗ ମିଳିବ। କୁମ୍ଭ ରାଶିର ବ୍ୟୟ ବଢ଼ିପାରେ ଏବଂ ବିଦେଶ ଯାତ୍ରା ପାଇଁ ଯୋଗ। ମୀନ ରାଶିର ଲାଭ ସ୍ଥାନରେ ଗ୍ରହଙ୍କ ପ୍ରଭାବ ଯୋଗୁଁ ଆୟର ନୂତନ ମାର୍ଗ ଖୋଲିବ। ମାନସିକ ସ୍ଥିରତା ପାଇଁ ସକାଳେ 11 ଥର ଓಂ ଗଂ ଗଣପତୟେ ଜପ କରନ୍ତୁ। ଆପଣଙ୍କ ରାଶି ଓ ସମସ୍ୟା କମେଣ୍ଟରେ ଜଣାନ୍ତୁ। ମୁଁ ସଠିକ୍ ମାର୍ଗ ଦେଖାଇବାକୁ ଚେଷ୍ଟା କରିବି। ଧନ୍ୟବାଦ।